ଦେଖିଲ ଏଇ ବସ୍ ଗୁଡ଼ାକ ଆସିଥିଲା ବା, ହଉ ଛାଡ଼ 100 ଟଙ୍କା ଭଲ ହେଇଛନ୍ତି ନା, ଏତେ ଦୂର ଶଳା ଆସିବା କ'ଣ ଅବସ୍ଥା ମାନେ ବହୁତ ବେଶୀ ଭିୟୁ ମସ୍ତ ଅଛି ଯାହା କୁହ ବସ ଅଲଗା ଡ୍ରାଇଭର ଅଛି। ଚାଲ ଟିକେ ମେନ୍ ଜାଗାରୁ ବୁଲି ପଳାଇ ଆସିବା, ଏ ସିନ୍ଟା ମାନେ ଗୋଟେ ଲୁକ୍ ମାରିତେ ପଳା ତାର ପଳାଇବା ଖାଇବାକୁ ଆରେ ମୁଁ ବୁଝିଲି ଯେ ମୁଁ କହିଲି ଏବେ ଯିବା ଆମେ ଟିକେ ଦେଖି ଦେଖିଦେବା ମନ୍ଦିରଟା କେମିତି ଖାଉ ତା ପଳାଇବା ରୁମ୍ ମନ୍ଦିର କାଇଁ ଭିତରୁ ପଶିବାକୁ ଆମେ କି ବାହାରୁ ଦେଖିବା ଭୋକ ଲାଗୁଛି ଖାଇବା ଆଉ ଗୃହ ଟିକେ ଧର୍ଯ୍ୟ ଧର ଏଇଭଳିଆ ଜାଗାରେ ଭୋକ ଲାଗୁଛି ଦେଖିବ ମୋତେ ଏକ୍ସାଇଟେଡ୍ ଭୁଲ ଦେଖିବା ତ ଗୋଟେ ଦିନ ପଡ଼ିଯିବା କହିଲି ଗୋଟେ ଦିନ ରାତିର ଭିୟୁଟା ନିଅ କାଲି କେମିତି ଯିବା କାଲି ରାତିରେ ନଉ କାଲି ରହିବା କାଲି ପୁରା ମନ୍ଦିରଟା ବେଳା କାହିଁ ଏଇଟା ଓୟରେ ଦେଖିଦେବାନି ଆମେ କେବେ କଣ ଦେଖିବି ତମେ ଓଇ ଦେଖୁନ ଓୟରେ ପୁରା କଲରଫୁଲ ବା ଲାଇଟିଂ ଯୋଉଭଳିଆ ହେଇଛି ନା ଭଳିଆ ଦେଖାଯାଉଛି କ୍ୟାମେରା ଜଣ କୋଉଭଳିଆ ଦେଖାଯାଉଛି ପୁରା ଗୋଲ୍ଡେନ୍ ଟାଇପ୍ର କରିଦେଇଛନ୍ତି
ଜାଗା ଦେଖୁଛ ତ କୋଉଭଳିଆ ହେଇଛି ଆପଣ ଟିକେ ନିକାଲ ଧଳା ଧଳା।